ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଇଥିଲା, କିନ୍ତୁ ଗୋଟିଏ ଦୁଃଖ ରହିଗଲା ଯେ ଭକ୍ତ ଶୂନ୍ୟ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ସମସ୍ତ ଭକ୍ତଜନମାନଙ୍କୁ ମୁଁ ମୋର ଅନ୍ତରର ସହିତ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଏହି ଚ୍ୟାନେଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ ଏବଂ ଆସନ୍ତା ବର୍ଷ ଏହି ଅସୁବିଧା ଯେମିତି ନ ହବ, କରୋନା ମହାମାରୀ ଯେମିତି ଦୂରେଇ ଯିବ, ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।